ଆଜିର ବଡ଼ ଖବର ନୂଆ ଅପଡେଟ୍। ଆଜିର ପାଣିପାଗ ଖବର। ରାଜ୍ୟରେ ଆହୁରି 4 ଦିନ ରହିବ କାଳବୈଶାଖୀ, ତଳକୁ ଖସିବ ପାରଦ। ତ ଫ୍ରେଣ୍ଡ, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ଯଦି ପାରୁଛନ୍ତି ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଗାମୀ 4 ରୁ 5 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପାଣିପାଗରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ରାଜ୍ୟର କିଛିଟା ଅଞ୍ଚଳରେ କାଳବୈଶାଖୀ ଲାଗି ରହିବା ନେଇ ସମ୍ଭାବନା ସୃଷ୍ଟି ହୋଇଛି। ଏହି କାଳବୈଶାଖୀର ପ୍ରଭାବରେ ଦିନର ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିବ ନାହିଁ। ଏହି ବର୍ଷା ପ୍ରଭାବରେ ଆସନ୍ତା 5 ଦିନ ଓଡ଼ିଶାରେ ଖରା ଏବଂ ଗରମ କମ୍ ଅନୁଭୂତି ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଏହାପରେ ପୁଣି ଥରେ ବଢ଼ିବ ହିଟ୍ ୱେଭ୍। ପାଣିପାଗ ତରଫରୁ ଜାରି ହୋଇଥିବା ସୂଚନା ଅନୁସାରେ ଆସନ୍ତା 4 ରୁ 5 ଦିନ ଓଡ଼ିଶାରେ କାଳବୈଶାଖୀ ଲାଗି ରହିବ। ଏହାର ପ୍ରଭାବରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଥିବା କହୁଛନ୍ତି ସ୍ୱା ଜଳବାୟୁ ଏବଂ ପାଣିପାଗ କେନ୍ଦ୍ର ବିଶେଷଜ୍ଞ ଡାକ୍ତର ଶରତ ସାହୁ। ଏହି ସମୟରେ ପବନର ବେଗ 30 ରୁ 40 କିମି ପ୍ରତି ଘଣ୍ଟାରେ ପହଞ୍ଚିପାରେ ବୋଲି ଜଣାଇଛନ୍ତି। ତେବେ ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଉଭୟ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବର୍ଷା ହେବାର ଅନୁମାନ କରାଯାଉଛି। ସୂଚନା ଅନୁସାରେ ସୋମବାର ଆକାଶ ମେଘାଚ୍ଛନ୍ନ ରହିବାରୁ ରାଜ୍ୟ ଅଧିକାଂଶ ଅଞ୍ଚଳରେ ତାପମାତ୍ରା 30 ଡିଗ୍ରୀ ତଳେ ରହିଥିଲା। କେନ୍ଦୁଝରରେ ସର୍ବନିମ୍ନ ତାପମାତ୍ରା 23 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ପାରାଦୀପରେ 30.8 ଡିଗ୍ରୀ ରହିଥିବା ବେଳେ ଦିନର ତାପମାତ୍ରା। ତେବେ ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 27 ଡିଗ୍ରୀ ରେକର୍ଡ କରାଯାଇଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।